न तू कौन खाइलुनी जे छाड़ी गलु खाइबा एवढा खाएनी कौन एगुड़ा खाओनी एवढा आईसा वाला रुचेनी आइस लो छाड़ से कथा शनिवार बा शनिवार बोली धन तू कह सत कह तू मामा को बेसी भल पाऊ ना बापा को बेसी सत पूरा कहबू ମୁଁ ବେଶୀ ମୋ ବାପା ଭଲ ପାଏ କାଇଁ ଯୋଉ ମାମାକୁ ଭଲ ପାଏ ବାପାକୁ ବେଶୀ ଅଧିକା ଭଲ ପାଏ ବାପା ଦି ଭଲ ପାଏ ବାପା କୋନ ମୁଣ୍ଡ କୁଣ୍ଡେଇ ଦବ ଓ କାଲି ତଲେ ପୁଅ ତମକୁ କହିଲା ଭଲ ପାଏ ବୋଲି ମୁଁ ତ କାଇଁ କହିଥିଲି ଯେ ତମ ମା को କିଣିଦବ ବୋଲି ତମେ ତୁ ଛୁଆଙ୍କର ତମର ଭାରି ଜେଲସ୍ माइंडेड ସାଧ ଅଛି ତମ କାଲି ପୁଅ କହିଲା ତମ କାଇଁ କିଛି ଗୋଟେ ଅବଜେକ୍ସନ करनी କାଇଁ କହିଲ ତମେ କେବେ ଛୁଆଙ୍କର କିଛି ଓ ମୁଁ ଛୁଆଙ୍କର କେୟାର ନେନି ମୁଁ ଛୁଆଙ୍କୁ ପୁଷୁନି ତମେ ସବୁ ଛୁଆଙ୍କର ଦାୟିତ୍ୱ ରୋଷେଇ କରି ଦଉଛ ଜାଣିଲି ନା ଛାଡା ହେଇଛି କହି ବଳିଛି ଝିଅ ଖାଇ ଦଉନ ତମେ ଗଣ୍ଡେ ଖାଇ ଦଉନା ତମେ ଝିଅ ଝିଅ ଛାଡିଛ ନା ହଁ ମୁଁ ତ ଖାଇଦେବି ମୋ ଝିଅ ଛାଡିଛି ମୁଁ ଖାଇଦେବି ତମେ ତମେ କେବେ ଖାଇଦଉନ ତମେ ମୁଁ କାଇଁ ଖାଇବି ତମେ ଝିଅ ଛାଡି ତମେ ଖାଇବ ଦେଖିଲ ସାଙ୍ଗମାନେ ଏତେ କଲେ ବି ଏମାନଙ୍କ ପାଇଁ ନିନ୍ଦା ଏ ଛୁଆ ଏମିତି ବେଇମାନ ନା ମ ତମର ତ ବେଣ୍ଡ ପଟି ତମକୁ ଝିଅ ଭଲ ପାଇଲି ବୋଲି କହିଲେ ତମର ଏମିତି ମୁହଁଟା ଏମିତି ଫ୍ୟୁଜ ହେଇଗଲା ଆଉ କିନ୍ତୁ ମତେ ତମ ପୁଅ କଲା କାଇଁ ଫ୍ୟୁଜ ହେଇନଥିଲା ମୋର